ଆପଣ କଣ୍ଠରୁ ଟିକେ ମୁଁ କହିବେ କି ଯେ ଗୀତଟି ଆରମ୍ଭ କରିବା, ତାପରେ ଆମେ କଥା ଆଗକୁ ନେବା। ଠିକ୍ ଅଛି। ଏଣ୍ଡ ଧନ୍ୟବାଦ ଦେବି ସବୁ ଶ୍ରୋତାଙ୍କୁ ଏଣ୍ଡ ଓଡ଼ିଶାବାସୀଙ୍କୁ ଏଇ ଗୀତକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ। ଏଣ୍ଡ ଏ ଗୀତ ଆକ୍ଚୁଆଲି ଗୋଟେ ମୋର ମାନେ ମୋର ଲାଇଫ୍ର ଯେତିକି ମ୍ୟୁଜିକ୍ ଜର୍ଣ୍ଣିର ଗୋଟେ କହିଲେ ଗୋଟେ ଗୋଟେ ମାଇଲ୍ ଷ୍ଟୋନ୍। ଏଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଟୁ ମାଇ ଟିମ୍ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଯିଏକି ଏଇ ଗୀତରେ ଇନଭଲ୍ଭ ଫାର୍ଷ୍ଟ ଡେରୁ ଥିଲେ। ସୋ ହିୟର୍ ଗୋ। କୁହୁକିନି ତ ଦୁଇ ନୟନ କରିଦିଏ ମତେ ସମହନ, ତୋ କଥା ଉତ ହସ ହାଇ ଲୁଟିନିଏ ମୋର ମନ, ଅଦିନରେ ହୃଦୟରେ ଯାଏ ମହୁ ବରସି, ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି, ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି। ଓକେ, ଖୁବ୍ ସୁନ୍ଦର ଗୀତ। ମୁଁ ଯଦି କହିବି ଅବିନାଶ, ଏ ଗୀତଟି ମୋର ମଧ୍ୟ ସେତିକି ଫେଭରେଟ୍ ହେଇଯାଇଛି, କାହିଁକିନା ପ୍ରତ୍ୟେକଟି ଓଡ଼ିଶାବାସୀଙ୍କର ତ ଫେଭରେଟ୍, ମୋର ବି ମଧ୍ୟ ସେତିକି ଫେଭରେଟ୍ ହେଇଯାଇଛି।